ସରକାରୀ ଧାନ କିଣାରେ ଘୋର ଅବ୍ୟବସ୍ଥା ଯୋଗୁଁ ଚାନ୍ଦବାଲି ବ୍ଲକର ଚାଷୀ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି। ଟୋକନ ଅବଧି ସରିଯିବାକୁ ବସିଲାଣି। ମିଲର ଧାନ ଉଠାଉନଥିବାରୁ ମଣ୍ଡିରେ ପଡ଼ିରହିଛି ହଜାର ହଜାର କୁଇଣ୍ଟାଲ ଧାନ। କେଉଁଠି ଟାର୍ଗେଟ ସରିଯାଇଛି ତ ପୁଣି କେଉଁଠି ମିଲର ପଠାଉନାହିଁ ଗାଡ଼ି। ଫଳରେ ବହୁ ହଇରାଣ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ। ତେନ୍ତୁଳିଡିହି ଓ ଉରାସାହି ସେବା ସମବାୟ ସମିତିରେ ମଣ୍ଡିରୁ ଧାନ ଉଠୁନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଦେଖିବା ଏ ରିପୋର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ହତାଶ ଚାଷୀ। ମଣ୍ଡିରେ ଧାନ ଦେଇପାରୁନଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ହେଉଛି ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ସେବା ସମବାୟ ସମିତି ସମ୍ମୁଖର ଦୃଶ୍ୟ। ସେମିତି ବାହାରେ ପାଖାପାଖି 30 ଗୋଟି ଧାନ ବୋଝେଇ ଟ୍ରାକ୍ଟର ଛିଡ଼ା ହୋଇଛି। କେଉଁ ଚାଷୀ 9 ଦିନ ହେଲାଣି ଧାନ ଆଣି ଜଗି ରହିଛି ତ ପୁଣି ଆଉ କାହାର 7 ଦିନ ବିତିଲାଣି, ହେଲେ ମଣ୍ଡି କିଣୁନି ଚାଷୀଙ୍କ ଧାନ। ଏମିତି ଅଭିଯୋଗ କରିଛନ୍ତି ଚାଷୀମାନେ। ମଣ୍ଡି ବାହାରେ ଯେତିକି, ତାଠୁ ଅଧିକ ଧାନ ଗଚ୍ଛିତ ରହିଛି ମଣ୍ଡି ଭିତରେ। ଧାନ କିଣା ବନ୍ଦ ଥିବାରୁ ନିଜ ଧାନ ଟ୍ରାକ୍ଟରକୁ ଚାଷୀମାନେ ଦିନରାତି ଜଗି ବସୁଛନ୍ତି। କେବଳ ତେନ୍ତୁଳିଡିହି କାହିଁକି, ଓରାସାହି, ଘଟପୁର, ଏମିତିକି ଚାନ୍ଦବାଲି ବ୍ଲକରେ ଯେଉଁ 26 ଗୋଟି ସ୍ଥାନରେ ଧାନ କିଣାଯାଉଛି, ସବୁଠି ସମାନ ଅବସ୍ଥା। କେଉଁଠି ମିଲର ଗାଡ଼ି ପଠାଉନି ତ କେଉଁଠି ଟାର୍ଗେଟ ନାହିଁ, ଯାହାଫଳରେ ମଣ୍ଡି ସବୁ ଅଚଳ ଅବସ୍ଥା ଲାଗି ରହିଛି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ, ମିଲରମାନେ ପ୍ରଶାସନ କଥା ଶୁଣୁନାହାନ୍ତି। ଚାନ୍ଦବାଲି ବ୍ଲକର କର 26ଟି ମଣ୍ଡିରେ 2121 ଚାଷୀ 7610 କୁଇଣ୍ଟାଲ ଧାନ ଖରାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସମିତିମାନଙ୍କରେ ଆବଶ୍ୟକ ସଂଖ୍ୟକ ଗୋଦାମ ଘର ନଥିବାରୁ ଏହି ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ଏବେ ମେଘୁଆ ପାଗକୁ ନେଇ ଚାଷୀ ଓ ପ୍ରଶାସନ ଚିନ୍ତାରେ ଅଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ମଣ୍ଡି ସମସ୍ୟାର ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।